କୂପ ଚଡ଼ାଙ୍ଗ ନଦୀ ହଦ୍ର ସେ ଜଳ ଘେନଇ ମାନସ ମହାସମୁଦ୍ର ନୁଣି ଜଳ ଲଭିଲେ ତହୁଁ ବହୁ ଫଳ ବେଦୋକ୍ତ କର୍ମ କାଣ୍ଡାଦିରେ ଯେ ଫଳ ଲାଭ ହୋଇପାରେ ବ୍ରହ୍ମଦରସି ଯେ ବ୍ରାହ୍ମଣ ଅକ୍ଲେଶେ ଲଭେ ଏଥୁ ପୁଣ୍ୟ ତେଣୁ ଯେ ସମୁଦ୍ର ଲଭଇ କୂପ ନଦୀରେ କାର୍ଯ୍ୟ ନାହିଁ ଯେ ଆତ୍ମାଦର୍ଶୀ ତତ୍ତ୍ୱଜ୍ଞାନୀ ବେଦେ ତା କିସ କାର୍ଯ୍ୟ ପୁଣି କର୍ମ ଯେ ତୁମ୍ଭର ଅଧୀନ କର୍ମ ଫଳେ ନ ଦିଅ ମନ ପ୍ରଭୃତି କର୍ମ ଫଳେ ନୁହିଁ ଆସକ୍ତି ଅକର୍ମା ନ ହୁଅଇ ଏ ଅଟେ ନିଷ୍କାମ ଭକତି ଏଥିରେ ମିଳେ ଯେ ମୁକତି ଏ ଅଟେ ନିଷ୍କାମ ଭକତି ଏଥିରେ ମିଳେ ଯେ ମୁକତି ଏ ଅଟେ ନିଷ୍କାମ ଭକତି ଏଥିରେ ମିଳେ ଯେ ମୁକତି।